ଆମର ଦେଶର ଅବସ୍ଥା ଯାହା ହେଲେଣି, ଦେଶ କଥାଟା ଆମେ ବୁଝିପାରିବାନି, ଆମେ ଛୋଟିଆ ଛୋଟିଆ ମଣିଷ। ହେଲେ ବର୍ତ୍ତମାନ ଆମ ସନାତନ ଧର୍ମୀ ଆମେ ସମସ୍ତେ, ନାଇଁ କି? ହିନ୍ଦୁ ସନାତନୀ, ଆମ ଧର୍ମ ସୁରକ୍ଷିତ ରହୁ। ଆମ ଧର୍ମ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଏଥିପାଇଁ ଆମକୁ କିଛି କିଛି ସଜାଗ ହେବାକୁ ପଡ଼ୁଥିବ ମା। ଜୀବନରେ ଯୋଡ଼େ ଯୋଡ଼େ ଜିନିଷ କେବେ ବିକିବାନି, ଧର୍ମକୁ କେତେବେଳେ ବିକିବାନି। ପଲିଟିକାଲ ରାଇଟ୍ସ, ରାଜନୈତିକ ଅଧିକାର, ବେଶୀ କହିବାକୁ ପଡ଼ିବନି, ରାଜଧାନୀରେ ଏଗୁଡ଼ାକୁ କେବେ ବିକିବାନି। ଏହାଦ୍ୱାରା ଧର୍ମ ପତନ ଘଟିବ। ଆଉ ଏ ଧର୍ମକୁ ରକ୍ଷା କରିବା ପାଇଁ କୋ ଧର୍ମ ସର୍ବଧର୍ମାନଂ ଶ୍ରେଷ୍ଠ, ଆମେ ଦୃଢ଼ତାରେ କହିବା, ଆମେ ହଉଛୁ ସନାତନୀ। ଥିବ ସନାତନ ଧର୍ମ, ଆଉ ଯେତେ ଧର୍ମ କାଳ ଗର୍ଭେ ହେବ ଲୀନ। ଆମେ ସେଇ ଧର୍ମରେ ବଞ୍ଚିଛେ, ଯୋଉ ଧର୍ମକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଏଇ ମାଟିରେ ମହାପ୍ରଭୁ ଆସିଛନ୍ତି, ଲୀଳା କରିଛନ୍ତି, ଆଉ କୋଉ ମାଟିରେ ନାହିଁ। ତେଣୁ ଆମେ କେତେ ଭାଗ୍ୟବାନ ମା। ଆମ ଧର୍ମକୁ ରକ୍ଷା କରିବା, ଶାସ୍ତ୍ର ମାନଙ୍କୁ ସମ୍ମାନ ଦେବା, ଜୀବନ କଲ୍ୟାଣ ହେବ।